ହରେ କ୍ରିଷ୍ଣା, ଆପଣମାନଙ୍କୁ ମୋର ଏଇ ଓଡ଼ିଆ ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନଙ୍କର ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିବା ହେଉଛି ମୋର ଚ୍ୟାନେଲର ମୂଳ ଲକ୍ଷ୍ୟ। ମୋ ଚ୍ୟାନେଲଟି ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଆଧାରିତ ଅଟେ। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ମୋ ହୃଦୟରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯଦି ପ୍ରଥମ ଥର ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ତିନୋଟି ବହୁତ ସୁନ୍ଦର ମନିର ଆଫର୍ମେସନ୍। ଆପଣମାନେ ଯଦି ସେଇ ତିନୋଟି ମନି ଆଫର୍ମେସନ୍କୁ ପ୍ରତିଦିନ ଆପଣମାନଙ୍କ ଲାଇଫରେ ୟୁଟିଲାଇଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ମନି ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ ଅଛି ସବୁକିଛି ସଲ୍ଭ ହେଇଯିବ, ବା ଆପଣମାନଙ୍କର ଯାହା ବି ମନିର ନିଡ଼୍ ଅଛି, ଆପଣଙ୍କର ଯେତିକି ବି ଡିଜାୟାର ଅଛି, ତାଠାରୁ ବି, ଆପଣମାନଙ୍କର ଆଶାଠାରୁ ବି ଅଧିକ ମନି ଆପଣମାନଙ୍କ ପାଖକୁ ଆସିପାରିବ। ତ ସେଇ ଆଫର୍ମେସନ୍କୁ ଆପଣମାନେ କେମିତି କରିବେ, ଆସନ୍ତୁ ମୁଁ ଆପଣମାନଙ୍କୁ କହୁଛି। ତ ପ୍ରତିଦିନ ସେଇ ଯେଉଁ ଆଫର୍ମେସନ୍ ମୁଁ ଆପଣମାନଙ୍କୁ କହୁଛି, ସେଇ ଆଫର୍ମେସନ୍କୁ ଆପଣମାନେ ପ୍ରତିଦିନ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ରିପିଟେଡ଼ଲି ଭାବରେ କରିଚାଲିବେ। ଏବଂ ନେକ୍ସଟ ପଏଣ୍ଟ ହେଉଛି, ପଏଣ୍ଟ ନମ୍ବର 2 ହେଉଛି ଯେ ଆପଣମାନେ ଗୋଟେ ପାଣି ଗ୍ଲାସକୁ ଧରିକି ମଧ୍ୟ ସେ ଆଫର୍ମେସନ୍ କରିପାରିବେ। ଗୋଟେ ପାଣି ଗ୍ଲାସରେ ପାଣି ନେବେ ଏବଂ ଗ୍ଲାସକୁ ଗୋଟେ ଆପଣଙ୍କର ଗୋଟେ ହାତ ତଳେ ରଖିବେ, ଗ୍ଲାସ ତଳେ, ଏବଂ ଆଉ ଗୋଟେ ଗ୍ଲାସ ଉପରେ ରଖିବେ ଏବଂ ସେଇ ଆଫର୍ମେସନ୍କୁ ଆପଣ 10-15 ମିନିଟ୍ କରିଚାଲିବେ ଏବଂ ତାପରେ ସେଇ ପାଣିଟିକୁ ଆପଣ ପିଇଦେବେ। ନେକ୍ସଟ ହେଉଛି ଆପଣଙ୍କର ପଏଣ୍ଟ ନମ୍ବର 3 ହେଉଛି, ଆପଣମାନଙ୍କୁ ମୁଁ ଯେଉଁ ଆଫର୍ମେସନ୍ କହିବି, ଆପଣ ସେଇ ଆଫର୍ମେସନ୍କୁ ଆପଣମାନଙ୍କର ହାତରେ ଲେଖିନେବେ। ଆପଣଙ୍କର ହାତରେ ଯେଉଁ ଜାଗାରେ ହେଲେ ବି ଲେଖିନେବେ ଏବଂ ଦିନମାନରେ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି କରନ୍ତୁ, କିନ୍ତୁ ଯେତେବେଳେ ମନେ ପଡ଼ିବ ଆପଣ ସେଇ ହାତକୁ ଦେଖିକି 2-4 ମିନିଟ୍ ସେଇ ଆଫର୍ମେସନ୍କୁ କରିଚାଲିବେ। ରିପିଟେଡ଼ଲି ଭାବରେ ଆପଣ ଦିନରେ 3-4 ଥର ଆପଣ କରିପାରିବେ ଆପଣଙ୍କର ହାତକୁ ଦେଖିକି। ଯଦି ଆପଣମାନେ ଏଇ ତିନୋଟି ଆଫର୍ମେସନ୍କୁ ଏଇ ତିନୋଟି ପଦ୍ଧତିରେ ଆପଣମାନେ ଯଦି ପ୍ରତିଦିନ କରିଚାଲୁଛନ୍ତି, ତାହେଲେ ଆପଣମାନଙ୍କର ଲାଇଫରେ ଯାହା ବି ମନି ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି ସେ ସବୁତକ ସଲ୍ଭ ହେଇଯିବ। ଆପଣ ଯେତେ ବି ଚାହୁଁଛନ୍ତି ତାଠାରୁ ବି ଅଧିକ ମନି ଆପଣମାନଙ୍କ ପାଖକୁ ଆସିଯିବ। ଏବଂ ଯଦି ଆପଣମାନେ ଫିଲ୍ କରୁଛନ୍ତି କି ଆପଣମାନଙ୍କର ଇନକମ୍ ଧୀରେ ଧୀରେ କମିଯାଉଛି, ବା ଆପଣମାନେ ମନିଠୁ ଧୀରେ ଧୀରେ ଦୂରେଇବା ପାଇଁ ଲାଗୁଛନ୍ତି, ବା ନିଜ ଭିତରେ ମନିର ବ୍ଲକେଜ୍ କ୍ରିଏଟ୍ ହେଉଛି ବୋଲି ଆପଣମାନେ ଫିଲ୍ କରିପାରୁଛନ୍ତି, ତାହେଲେ ଆପଣମାନେ ବହୁତ ସୁନ୍ଦର ଉପାୟ ମୁଁ ଆପଣମାନଙ୍କୁ କହୁଛି। ଯେଉଁ ପାଣି ଗ୍ଲାସ୍ ଧରିକି ପାଣିକୁ ଯଦି ଆପଣ ଲଭ୍ ଦେଇକି ଆପଣ ଯାହା ବି ଆପଣ କହିବେ, ସବୁ କିଛି ଆପଣଙ୍କର ଫୁଲଫିଲ୍ ହେଇପାରିବ। ତ ଆପଣ ସେ ପାଣି ଗ୍ଲାସ୍କୁ ଧରିକି ଆପଣମାନଙ୍କର ଯେତିକି ବି ଏମାଉଣ୍ଟ ନିଡ଼୍ ଅଛି, ସେତିକି ମଧ୍ୟ ଆପଣ ସେଇ ଆଫର୍ମେସନ୍ ସହିତ ଯୋଡ଼ିକି ଯଦି କହିବେ, ଆପଣ ଯେତିକି ଚାହୁଁଛନ୍ତି ତାଠୁ ବି ଅଧିକା ଆପଣମାନଙ୍କୁ ମିଳିପାରିବ। କାହିଁକି ନା ପାଣିରେ ସେତିକି ଶକ୍ତି ଅଛି, ଆପଣମାନଙ୍କର ଯାହା ବି ଡିଜାୟାର ଅଛି ତାକୁ ଫୁଲଫିଲ୍ କରିବା ପାଇଁ ପାଣିର ସେତିକି ପାୱାର ଅଛି। ଆପଣମାନଙ୍କର ଶରୀର ଭିତରକୁ ଯାଇକି କୋଣ ଅନୁକୋଣରେ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତିକୁ କନେକ୍ଟ କରିବାର ପାୱାର ପାଣିର ଅଛି। ତେଣୁ ପାଣି ଦ୍ୱାରା ଆପଣମାନଙ୍କର ଯାହା ବି ଡିଜାୟାର ଅଛି ସବୁକିଛି ଫୁଲଫିଲ୍ କରିପାରିବେ। ତ ଆପଣମାନେ ସେଇ ଆଫର୍ମେସନ୍କୁ କେମିତି କରିବେ, ଆସନ୍ତୁ ମୁଁ ଆପଣମାନଙ୍କୁ କହୁଛି। ତ ପଏଣ୍ଟ ନମ୍ବର 1 ଆଫର୍ମେସନ୍ ହେଉଛି, ମୁଁ ୟୁନିଭର୍ସଙ୍କ ଉପରେ ଏତିକି ପରିମାଣରେ ବିଶ୍ୱାସ ରଖେ କି ୟୁନିଭର୍ସ ମୋତେ ପ୍ରଚୁର ପରିମାଣରେ ଟଙ୍କା ଦିଅନ୍ତି। ଆପଣ ଯେଉଁ ପଏଣ୍ଟ ନମ୍ବର 1 ବା ଆଫର୍ମେସନ୍ ନମ୍ବର 1, ମୁଁ ୟୁନିଭର୍ସଙ୍କ ଉପରେ ଏତିକି ପରିମାଣରେ ବିଶ୍ୱାସ ରଖେ କି ୟୁନିଭର୍ସ ମୋତେ ପ୍ରଚୁର ପରିମାଣରେ ଟଙ୍କା ଦିଅନ୍ତି। ମୁଁ ୟୁନିଭର୍ସଙ୍କ ଉପରେ ଏତିକି ପରିମାଣରେ ବିଶ୍ୱାସ ରଖେ କି ୟୁନିଭର୍ସ ମୋତେ ପ୍ରଚୁର ପରିମାଣରେ ଟଙ୍କା ଦିଅନ୍ତି। ଆପଣ ରିପିଟେଡ଼ଲି ଭାବରେ ଏହାକୁ କହିଚାଲିବେ। ଏବଂ ନେକ୍ସଟ ପଏଣ୍ଟ ହେଉଛି, ଟଙ୍କା ଆକର୍ଷଣ କରିବା ବହୁତ ସହଜ ଅଟେ ଏବଂ ମୋ ପାଖରେ ପ୍ରଚୁର ପରିମାଣରେ ଧନ ଅଛି। ଟଙ୍କା ଆକର୍ଷଣ କରିବା ବହୁତ ସହଜ ଅଟେ ଏବଂ ମୋ ପାଖରେ ପ୍ରଚୁର ପରିମାଣରେ ଟଙ୍କା ଅଛି। ଟଙ୍କା ଆକର୍ଷଣ କରିବା ବହୁତ ସହଜ ଅଟେ ଏବଂ ମୋ ପାଖରେ ପ୍ରଚୁର ପରିମାଣରେ ଟଙ୍କା ଅଛି। ଆପଣ ରିପିଟେଡ଼ଲି ଭାବରେ ଏଇ ସେକେଣ୍ଡ ପଏଣ୍ଟକୁ ମଧ୍ୟ ଆପଣ କରିପାରିବେ। ତ ଥାର୍ଡ଼ ପଏଣ୍ଟ ହେଉଛି ଆମର, ଆଫର୍ମେସନ୍ ନମ୍ବର 3 ହେଉଛି, ମୁଁ ୟୁନିଭର୍ସଙ୍କ ଠାରୁ ଚମତ୍କାର ଭଳି ଉପହାର ଆକାରରେ ଟଙ୍କାକୁ ଗ୍ରହଣ କରୁଛି। ମୁଁ ୟୁନିଭର୍ସଙ୍କ ଠାରୁ ଚମତ୍କାର ଭଳି ଉପହାର ଆକାରରେ ଟଙ୍କାକୁ ଆକର୍ଷିତ କରୁଅଛି। ମୁଁ ୟୁନିଭର୍ସଙ୍କ ଠାରୁ ଚମତ୍କାର ଭଳି ଉପହାର ଆକାରରେ ଟଙ୍କାକୁ ମୁଁ ଆକର୍ଷଣ କରୁଅଛି ବା ଗ୍ରହଣ କରୁଅଛି। ଆପଣ ଏମିତି, ମୁଁ ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ମୁଁ ଆଫର୍ମେସନ୍କୁ କରିକି ଆପଣମାନଙ୍କୁ କହୁଛି। ଏଇ ଆଫର୍ମେସନ୍କୁ ଆପଣମାନେ, ଯେଉଁ ତିନୋଟି ଆଫର୍ମେସନ୍ ମୁଁ କହିଲି, ଯେଉଁ ଆଫର୍ମେସନ୍କୁ ହେଲେ ବି ଆପଣମାନଙ୍କର ରିପିଟେଡ଼ଲି ଭାବରେ ଆପଣ ଯଦି କରିଚାଲୁଛନ୍ତି, ଦିନରେ 2-3 ଥର ଆପଣ ଯଦି କରୁଛନ୍ତି 5-10 ମିନିଟ୍ ଧରିକି, ଆପଣଙ୍କର ଯାହା ବି ମନି ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ସବୁ କିଛି ସଲ୍ଭ ହେଇଯିବ। ଆପଣ ଯେତେ ଚାହୁଁଛନ୍ତି, ସେତେ ମନି ଆପଣମାନଙ୍କ ପାଖକୁ ଆସିପାରିବ। ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଆପଣମାନେ ବେଳେବେଳେ ଭିଡ଼ିଓ ତଳେ କମେଣ୍ଟ କରିଦେଉଛନ୍ତି କି ଯେ ଏମିତି ଯଦି ହୁଅନ୍ତା, ତାହେଲେ ଲୋକମାନଙ୍କୁ କାମ କରିବା ପାଇଁ ପଡ଼ିନଥାନ୍ତା। ଆପଣମାନେ ବିଶ୍ୱାସର ସହିତ କରିକି ତ ଦେଖନ୍ତୁ। ଆମମାନଙ୍କୁ ଯଦି ରେଜଲ୍ଟ ମିଳୁଛି, ଆପଣମାନଙ୍କୁ କାହିଁକି ରେଜଲ୍ଟ ମିଳିବନି? ଆପଣମାନେ କାହିଁକି ଡାଉଟ୍ ଲଗାଉଛନ୍ତି? କାହିଁକି ଆପଣମାନେ ନିଜ ଶକ୍ତି ଉପରେ ଭରସା ଆଣୁନାହାନ୍ତି? କାହିଁକି ନିଜ ଉପରେ ଆପଣମାନେ ବିଶ୍ୱାସ କରୁନାହାନ୍ତି? ଆପଣମାନେ ଥରେ ତ ନିଜ ଉପରେ ବିଶ୍ୱାସ କରନ୍ତୁ। ଦୃଢ଼ ବିଶ୍ୱାସର ସହକାରେ ଯଦି ଆପଣମାନେ ରିପିଟେଡ଼ଲି ଭାବରେ ଅଭ୍ୟାସ କରିଚାଲୁଛନ୍ତି, ତାହେଲେ ମୁଁ କହିବି, ଆପଣମାନେ ଦିନ ଆସିବ, ଆପଣମାନେ ସେଇ ଭିଡ଼ିଓ ତଳେ କମେଣ୍ଟ କରିବେ କି ନାଇଁ ମ୍ୟାମ୍, ଆପଣ ଯାହା କହିଥିଲେ, ଯେଉଁଟା କହିଥିଲେ, ସେଇଟା ହିଁ ଠିକ୍। ମୁଁ ଯେତିକି ଚାହିଁଥିଲି, ତାଠୁ ବି ମୁଁ ଅଧିକ ଟଙ୍କା ନିଜ ଆଡ଼କୁ ଆକର୍ଷିତ କରିପାରିଛି ବୋଲି ଆପଣମାନେ ନିଜେ ହିଁ କହିବେ। ତ ଆପଣମାନେ ନିଜ ଶକ୍ତି ଉପରେ ଭରସା କରନ୍ତୁ। ଆପଣମାନଙ୍କୁ ବାହାରେ ଯେଉଁଠି ବି ଖୋଜିଲେ କିଛି ମିଳିବ ନାହିଁ। ଆପଣମାନେ ଯେଉଁଟା ଭାବୁଛନ୍ତି ଯେ hardworking is equal to result, ସେଇଟା ଠିକ୍। କିନ୍ତୁ ହାର୍ଡ଼ୱାର୍କିଂ ସହିତ ଆପଣମାନଙ୍କୁ ଟିକେ ସ୍ପିରିଚୁଆଲି ବା ଭଗବାନଙ୍କର ଶକ୍ତିକୁ ସେଥିରେ ଯଦି ଆପଣମାନେ ଏଡ଼୍ କରିଦେଉଛନ୍ତି ବା ଆଟାଚମେଣ୍ଟ କରିଦେଉଛନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କୁ ବହୁ ଗୁଣିତ ରେଜଲ୍ଟ ମିଳିବ। ବହୁତ ସହଜ ସରଳ ଉପାୟରେ ଆପଣମାନଙ୍କ ପାଖକୁ ପ୍ରଚୁର ପରିମାଣରେ ଟଙ୍କା ନିରନ୍ତର ଭାବରେ ଆସିପାରିବ। ଆପଣ ନିଜ ଉପରେ ଦୃଢ଼ ବିଶ୍ୱାସ, ଭରସା ରଖନ୍ତୁ। ନିଜ ପାଖରେ ସବୁ କିଛି ଅଛି। ଆପଣ ନିଜର ସବକନସିୟସ୍ ମାଇଣ୍ଡକୁ ଯେମିତି ରିପିଟେଡ଼ଲି ଭାବରେ ପ୍ରୋଗ୍ରାମିଂ କରିବେ, ସେମିତି ହିଁ ଆପଣମାନଙ୍କ ପାଖକୁ ରେଜଲ୍ଟ ଆସିବ। ସବୁ କିଛି ସେଇ ୟୁନିଭର୍ସ ଚାହିଁଲେ ହିଁ, ତାଙ୍କର ଶୁଭ ଦୃଷ୍ଟି ଆପଣମାନଙ୍କ ଉପରେ ପଡ଼ି ସାରିଛି ବୋଲି ତ ଆପଣମାନଙ୍କ ଲାଇଫକୁ ଲ ଅଫ୍ ଆଟ୍ରାକ୍ସନ୍ ଆସୁଛି। ଆପଣମାନେ ଯଦି ଏଭଏଡ଼ କରିବେ, ତାହେଲେ ଆପଣଙ୍କୁ ରେଜଲ୍ଟ କେମିତି ମିଳିବ? ସବୁବେଳେ ଆପଣ ସେଇ ୟୁନିଭର୍ସଙ୍କ ଶକ୍ତି ଉପରେ ବିଶ୍ୱାସ, ଭରସା ରଖନ୍ତୁ। ନିଜ ଉପରେ ଦୃଢ଼ତା ରଖିକି, ନିଜ ଉପରେ ବିଲିଫ୍ ସିଷ୍ଟମକୁ ଷ୍ଟ୍ରଙ୍ଗ ରଖିକି ଆପଣ ଯଦି ପ୍ରତ୍ୟେକଟା ଉପାୟକୁ କରିଚାଲୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ସକ୍ସେସ୍ ପାଇବେ। ଲ ଅଫ୍ ଆଟ୍ରାକ୍ସନରେ ସବୁ କିଛି ପସିବଲ୍। Everything is possible. ଆପଣ ଯାହା ବି ଚାହୁଁଛନ୍ତି, ବହୁତ କମ୍ ସମୟ ଭିତରେ ବହୁତ ବଡ଼ ଏମାଉଣ୍ଟର ସବୁ କିଛି ପାଇପାରିବେ। ତ ଆପଣମାନଙ୍କୁ କନସିଷ୍ଟେନ୍ସି ରଖିକି କରିବା ପାଇଁ ପଡ଼ିବ। ନିଜ ଉପରେ ନିଜର ବିଲିଫ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରନ୍ତୁ। ରିପିଟେଡ଼ଲି ଭାବରେ ପ୍ରାକ୍ଟିସ୍ କରିଚାଲନ୍ତୁ, କନସିଷ୍ଟେନ୍ସି ଭାବରେ କରିଚାଲନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ରେଜଲ୍ଟ ମିଳିବ ହିଁ ମିଳିବ। ଲ ଅଫ୍ ଆଟ୍ରାକ୍ସନ୍ ସବୁବେଳେ ଆମ ପାଇଁ କାର୍ଯ୍ୟ କରିଥାଏ। ସବୁବେଳେ ଅଛି ଆଉ ସବୁବେଳେ ଲ ଅଫ୍ ଆଟ୍ରାକ୍ସନ୍ ଆମ ପାଇଁ କାର୍ଯ୍ୟ କରୁଅଛି। ଆମେ ବିଶ୍ୱାସ କରୁ କି ନ କରୁ, କିନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ ସବୁବେଳେ ଆମ ପାଇଁ କାର୍ଯ୍ୟ କରୁଥାଏ। ଆମେ ଯେମିତି ଚିନ୍ତା କରିବା, ଯେମିତି ଆମ ଭିତରେ ଅହରହ ଚିନ୍ତା ଚାଲିଥିବ, ସେମିତି ହିଁ ଆମେ ଆମ ଆଡ଼କୁ ସେମିତି ହିଁ ଆକର୍ଷିତ କରିବା। ଯେଉଁଟା ଆମେ ବାରମ୍ବାର ଚିନ୍ତା କରିବା, ଯେଉଁ ଜିନିଷ ଉପରେ ବାରମ୍ବାର ଆମର ଦୃଷ୍ଟିକୋଣ ରହିବ, ଆମେ ସବୁବେଳେ ଯେଉଁ ଜିନିଷକୁ ଦେଖିବା, ଯେଉଁ କଥା ସବୁବେଳେ ଶୁଣିବା, ଯେଉଁଟା ହୃଦୟ ସହକାରେ ଭାବିବା, ଚିନ୍ତା କରିବା, ତାହା ହିଁ ଆମ ଜୀବନକୁ ଆକର୍ଷିତ ହେଇକି ଆସିବ। ତ ଆପଣମାନେ କାହିଁକି ଭଲଟା ଚିନ୍ତା ନ କରୁଛନ୍ତି? ଆପଣମାନେ ସବୁବେଳେ ନେଗେଟିଭ୍ କଥାଟା ଚିନ୍ତା କରୁଛନ୍ତି ଯେ ମନି କେଉଁଠୁ ଆସିବ, କେମିତି ଆସିବ, ଏତେ ବଡ଼ ଏମାଉଣ୍ଟ ମୋର କେମିତି ଆସିବ, ମୁଁ କେମିତି ସଲ୍ଭ କରିବି। ଆପଣ ସେଇ କେମିତି, କିପରି, ସେଇ ସବୁ କଥା ଆପଣମାନଙ୍କ ମନରେ ଆସୁଛି। କିନ୍ତୁ ଆପଣମାନଙ୍କୁ ଯେ ମୋ ପାଖକୁ ପ୍ରଚୁର ପରିମାଣରେ ଆସୁଛି, ମୋର କେମିତି ସବୁ କିଛି ସଲ୍ଭ ହେଇଯାଇଛି, ମୁଁ କେମିତି ସୁରୁଖୁରୁରେ ଅତି ସହଜ ସରଳ ଉପାୟରେ ମୋର କାର୍ଯ୍ୟକୁ ମୁଁ କରିଚାଲିଛି, ସେଇ କଥା ଆପଣମାନେ କେତେବେଳେ ବି ଚିନ୍ତା କରୁନାହାନ୍ତି। ଆପଣମାନେ ଥରେ ନିଜ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ପ୍ରତ୍ୟେକଟା ଉପାୟକୁ ଆପଣମାନେ କରିଚାଲନ୍ତୁ। ନିହାତି ଭାବରେ ଆପଣମାନେ ସକ୍ସେସ୍ ପାଇବେ। ତ thank you so much. Video ଭଲ ଲାଗିଲେ ନିହାତି ଭାବରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ଜଣାଇବେ।